से शिखेवा मनोवृत्तिटा आम रहा दरकार जे आम पाक जो छुआ आसतु आम चिंता करवा नहीं आम पाक भल छुआटा आसने मुझे पढ़ाई पार्टी आम सब गार्डियन को दोष दवा कि छुआ को दोष दवा से आमर गोटे दुर्बलता शांति शांति शांति। या खुशी विषय आहे जे आम स्कूल को आलमणी मैडम आसले आलमणी सार मैडम आसते बंद दिया जाए ना कि आलमणी भी आसपारती जदि पिला सबुदिन आसो सर्वप्रथम आम नूतन शिक्षार्थी शुभश्री साहू विद्यालय तरफ आम एसएमएस तरफ समस्त तरफ प्रथम साधुवाद एवं आम वेलकम करुँ विद्यालय को पाखे अच्छा आम बेंदा क्लस्टर सीआरसीसी जड़े बहुत सुंदर व्यक्ति बहुत स्वतंत्र व्यक्ति कहले भूल हम ना सतर अपराध हम ना से निज सार निज बड़ भाई मार्गदर्शन चली आम क्लस्टर सार अच्छा सार को स्वागत शुभ बेला छुट्टी होती या तुम दुर्गा पूजा हलिडे हम फिर दुर्गा पूजा पर समस्त पिला आसो तो आम कथा हवा प्रथम मुझे फास्ट नवेदन करी आमर आंचलिक साधारण केन्द्र संयोजक सीआरसीसी सार अति प्रिय आमर मोहम्मद इरफान अंसारी भाई को से मैडम को उद्देश्य विद्यालय उद्देश्य पिला उद्देश्य संक्षेप प्रधान शिक्षक योगदान शुभश्री साहू एवं सदैव छात्र छात्री मैंने 3 वर्ष काम कर तुम स्कूल को आस देखो ना देखी बहुत दिन पर्यटन विद्यालय 2 जन साथ थे राजीव सार पर्यटन एका रही जो दीदी मैटर्निटी लिव्रे जाते पाठ पढ़ा निहती गोटे व्याघात सृष्टि होता जड़े पाठ पढ़ावा सहित विद्यालय अन्य कार्यक्रम तुलेवा संभव नुहे तेणु से समय सार भी बहुत हैरान हृदय कर दीदी आसगले दीदी आसला दी जन की स्कूल जाओ से चली तथापि 2 जन को लेकिन विद्यालय चलवाटा संभव नुहे जेहेतु जड़े प्राय अन्य कम एमएससी वाला जड़े ही 8 क्लास को पढ़ावा संभव नुहे मुझे कर नवा दीदी आस कले दीदी को चिन्ह तो जान दीदी किए आज्ञा शुभश्री साहू शुभश्री साहू आज्ञा आसले काली आज्ञा जाओ हम खुशी मुहूर्त आम विद्यालय को आज दीदी आसले 3 जन सार निहती चेष्टा कले से भल समय देखिए पढ़ाई करेंगे छुआ को किसी शिक्षा दी करेंगे शिखे करेंगे से शिखेवा मनोवृत्तिटा आम रहा दरकार जे आम पाक जो छुआ आसतु आम चिंता करवा नहीं आम पाक भल छुआटा आसने मुझे पढ़ाई पार्टी आम सब गार्डियन को दोष दवा कि छुआ को दोष दवा से आमर गोटे दुर्बलता आम चिंता करवा मो पाक जो छुआटा आसुची किसी शिखे से मनोवृत्ति रही आम छुआ मान अधिक अधिक उन्नत कर मनोवृत्ति मूल जिन
ମୁଁ ପଢେଇବି ସେଟା ଯଦି ଆମେ ଚିନ୍ତା କରିଦେବା ତାହେଲେ ଆମେ ପଢେଇ ପାରିବା ନାହିଁ। ଛୁଆଟା କିଛି ଶିଖିନି ମଧ୍ୟ ସେ ଆମ ପାଖକୁ ଆସିଛି। ଆମଠୁ ବାହାରେ ଯେତେବେଳେ ଯିବ ତାକୁ ଆମେ କିଛି ଶିକ୍ଷା ଦେଇକି ପଠେଇବା, କିଛି ଶିଖେଇକି ପଠେଇବା। ସମସ୍ତେ ଯେ ପୁରା ଶିଖିଥିବେ ସେଟା ଗୋଟେ କଥା ନୁହେଁ, କାରଣ ଆମ ଅଞ୍ଚଳ ହେଉଛି ଟିକେ ଅନୁନ୍ନତ ଅଞ୍ଚଳ। ଏ ଅଞ୍ଚଳର ଗାର୍ଡିଆନ ମାନଙ୍କର ଶିକ୍ଷା ଦୀକ୍ଷାଟା ପ୍ରାୟ ବହୁତ କମ୍। ସେମାନେ ଛୁଆ ଘରେ ଯାଇକି ପାଠ ପଢିକି ଶିଖିବେ ସେଟା ଆମେ ଯଦି ଚିନ୍ତା କରିବା ସେଟା ଆମର ଭୁଲ ହେଇଯିବ, କାରଣ ତାଙ୍କ ଘରେ ପାଠ ପଢିବାର କୌଣସି ସୁବିଧା ସୁଯୋଗ ନାହିଁ। ଏମାନେ ଘରକୁ ଗଲେ ବହି ଗୋଟେ ଜାଗାରେ, ସେମାନେ ଗୋଟେ ଜାଗାରେ, ସେମାନେ ଯେତିକି ସମୟ ସ୍କୁଲରେ ରହିବେ ସେଇଟା ହେଉଛି ତାଙ୍କର ଷ୍ଟଡି ଆୱାର, ସେଇଟା ହେଉଛି ତାଙ୍କର ରିଭିଜନ ଟାଇମ୍। ସେ ଟାଇମ୍ ଭିତରେ ସେମାନେ ପଢିବେ, ଶିଖିବେ ଯାହା ସେତିକି। ଘରୁ ତାଙ୍କଠୁ ଆଶା ରଖିବାଟା ଆମର ଗୋଟେ ଭୁଲ ହବ। ତେଣୁକରି ଆମ ପାଖରେ ଯେତିକି ଛୁଆ ଆସୁଛନ୍ତି ତାଙ୍କୁ ମିନିମମ୍ ଜିନିଷଟା ଆମେ ଶିଖେଇବା। ବର୍ତ୍ତମାନ ଆମର ଏଫଏଲଏନ୍ କାର୍ଯ୍ୟକ୍ରମ ଜାଣିଛି, ଆଉ ଦିଦିମାନେ ତ ରିସେଣ୍ଟଲି ପ୍ରାୟ ଶିଖି ସାରିଥିବେ। କେବେ ଶିଖି ସାରିଥିବେ? 23 ମାନେ ରିସେଣ୍ଟ ସାରିଛନ୍ତି। ତ ଏଫଏଲଏନ୍ କ'ଣ ତାଙ୍କୁ ଭଲ ଭାବରେ ଜଣାଥିବ। ଆମର ଏଫଏଲଏନ୍ ଟା 2 ବର୍ଷ ହେଲାଣି ଚାଲିଲାଣି। ତ ଏଫଏଲଏନ୍ ଟା ଗଭର୍ଣ୍ଣମେଣ୍ଟ କହୁଛି ଛୁଆଟା ମିନିମମ୍ ଜିନିଷଟା ଜାଣିବ, ଫାଉଣ୍ଡେସନ ଜିନିଷଟା ଜାଣିବ। ଓଡ଼ିଆରେ ଆମ ଆଞ୍ଚଳିକ ସାଧାରଣ ସଂଯୋଜକ ଅତି ପ୍ରିୟ ଆମର ମୋହାମ୍ମଦ ଇରଫାନ ଆନସାରୀ ଭାଇ, ଆନସାରୀ ସାର୍, ଏ ସତ କଥା ପିଲାମାନେ ଜାଣିବା ଦରକାର ଯେ ଆମେ ସମସ୍ତେ ପାଠ ପଢ଼ିବା ଦରକାର। କାରଣ ଶିକ୍ଷା ହିଁ ଜୀବନର ଆଲୋକ ବର୍ଷିକା। ଶିକ୍ଷା ବିନା ମଣିଷର ଦୁର୍ଦ୍ଦଶା ସତେଜ ବା ଗ୍ରୀଷ୍ମକାଳୀନ ପ୍ରଚଣ୍ଡ ରୌଦ୍ରରେ ବିସ୍ତୀର୍ଣ୍ଣ ସାହାରା ମରୁଭୂମି ମଧ୍ୟରେ ଆକୁଳ ତୃଷ୍ଣା। ଶିକ୍ଷା ହିଁ ମଣିଷ ପାଇଁ ତିଆରି କରେ ବଳିଷ୍ଠ ପ୍ରକୃତିର ଅନନ୍ୟ ସୌଧ। ଏବଂ ଶିକ୍ଷାର ସୀମାହୀନ ପରିସର ମଧ୍ୟରେ ଶିକ୍ଷକତା ଏକ ଉତ୍ତମ ମାନବୀୟ ସେବା। ମୁଁ ଭାବେ ଆପଣ ବାଇ ଚାନ୍ସ ଟିଚର ହିଁ ଆସିନଥିବେ, ବାଇ ଚଏସ୍ ଆସିଥିବେ। ତେଣୁ ସେଥିପାଇଁ ଯଦି ବାଇ ଚଏସ୍ ହେଇଥିବେ ତ ତେଣୁ ଆପଣଙ୍କୁ ହୃଦୟତାର ସହ ସ୍ୱାଗତ କରୁଛି ଏହି ମଞ୍ଚ, ଏହି ପ୍ଲାଟଫର୍ମ। ଯାହାଦ୍ୱାରା ଏଇ କୁନି କୁନି ପିଲା ଯୋଉଟା ଭାଇ ବର୍ତ୍ତମାନ ଆଗରୁ କହୁଥିଲେ ଯେ ବର୍ତ୍ତମାନ ପବ୍ଲିକ ସ୍କୁଲ ବିଷୟ ହେଇଗଲା ସବୁଆଡ଼େ। ତାଙ୍କର ବ୍ୟାକଗ୍ରାଉଣ୍ଡ ତାଙ୍କର ସବୁ ଅଲଗା, ସେ ଯେଉଁମାନେ ଆସୁଛନ୍ତି ସେ ତାଙ୍କର ସେ ପିଲାମାନଙ୍କର ଷ୍ଟାଟସ୍ ସେ ହେଲା ଅଲଗା, କିନ୍ତୁ ଆମର ପିଲାମାନଙ୍କର ଷ୍ଟାଟସ୍ ହେଉଛି ଏଇଆ। ତଥାପି ଏଇ ଭିତରେ ଭଲ ଭଲ ପିଲା ଅଛନ୍ତି। ସେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ସେ ଆସିଛି 2009 ହଉ, ସମଗ୍ର ଶିକ୍ଷା ଅଭିଯାନ ହଉ, ଯାହା ଆପଣ ପଢ଼ିକି ନେଇ ଆସିଥିବେ। ଏବଂ ବର୍ତ୍ତମାନ ଶିକ୍ଷା ପିଲାମାନଙ୍କର ମୌଳିକ ଅଧିକାର 6-14 ବର୍ଷ ପୁଣି ନିୟମିତ ଚାହିଦା ଏଜୁକେସନ ସଂଶ୍ଳିଷ୍ଟ ତଥା 2020ର ନୂତନ ଶିକ୍ଷାନୀତି ତାର ପରିସରକୁ ଆହୁରି ବ୍ୟାପକ କରିଛି। ନିଶ୍ଚିତ ଭାବରେ ସେ ଏନ୍ଇପି 2020ର ଫୁଲ୍ ଶିକ୍ଷାନୀତି ନହେଲେ ମଧ୍ୟ ତାର ଡ୍ରାଫ୍ଟ ମଧ୍ୟ ଆପଣଙ୍କ ସିଲାବସରେ ବା କୋର୍ସରେ ଆପଣ ତେବେ ଆଉ ଅଧିକ କିଛି କହିବି ନାହିଁ। ଏଇ କେବଳ ଆଶା ରଖିବା ଆମର ଯେଉଁ କୁନି କୁନି ପିଲାମାନେ ତାଙ୍କ ମନରେ ଟିକେ କଷ୍ଟ ଦେଇପାରିବା, ତେବେ ଆମର ଶିକ୍ଷକତା ବୃତ୍ତି ବା ଜୀବନ ଆମକୁ ଟିକେ ଭଲ ଲାଗିବ, ସନ୍ତୁଷ୍ଟ ଲାଗିବ। ତେବେ ଆଉ ଥରେ ନିବେଦନ କରିବି ଆପଣଙ୍କୁ ବର୍ତ୍ତମାନ ଯେ କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ ସଂକ୍ଷେପରେ ଆପଣ ବାର୍ତ୍ତା ଫାର୍ଷ୍ଟ ତ କହିବି ବହୁତ ବହୁତ ଧନ୍ୟବାଦ ସାର୍। ଆମର ଏଚଏସ୍ ସାର୍ଙ୍କୁ ଆମର ଏଚଏସ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ଆୟୋଜନ କଲେ ମୋର ୱେଲକମ୍ ପାଇଁ। ଛୋଟ ଛୋଟ ଛୁଆମାନଙ୍କୁ ବି ବହୁତ ଖୁସି ଲାଗିଲା। ଯେତେବେଳେ ଆସିଥିଲି ଫାଷ୍ଟ ଭାବିଲି କି ବହୁତ ବଡ଼ ସ୍କୁଲ ହେଇଥିବ, କି ବହୁତ ଛୁଆ ଥିବେ, କି କ'ଣ ଥିବ ଏମିତି ମନେ ଥିଲା, କି କେମିତି ଆଡ଼ଜଷ୍ଟମେଣ୍ଟ କରିପାରିବି। ତାପରେ ଆସିକି ଯେତେବେଳେ ଦେଖିଲି କି କ୍ଲାସରେ ଗୋଟେ କ୍ଲାସରେ 2-3 ଜଣ କ୍ଲାସର ବସୁଛନ୍ତି। ଆମର ଯେତେବେଳେ ଟ୍ରେନିଂ ଦିଆଯାଇଥିଲା, ଆମେ ଯେତେବେଳେ ହାଇସ୍କୁଲରେ ଟ୍ରେନିଂ ନେଇଥିଲୁ ଯେ ଆମେ ଗୋଟେ କ୍ଲାସରେ ଗୋଟେ କ୍ଲାସର ଛୁଆ ଥିବେ, କିନ୍ତୁ ମୁଁ ଏମିତି ଅନୁଭୂତି ପାଇଥିଲି କି ଗୋଟେ କ୍ଲାସରେ ମଲ୍ଟିଲିଙ୍ଗାଲ ମାନେ ମଲ୍ଟି ଆଜ୍ଞା ଆମର ସେ ଟିଚିଂ ଆମକୁ ମିଳିନଥିଲା। ତ ଏଠି ଆସିକି ଗୋଟେ ନୂଆ ଅନୁଭବ ପାଇଲି। ଚେଷ୍ଟା କରିବି କି ମୁଁ ଯେତିକି ମୁଁ ପାରିବି ମୋ ସବୁ ଯେତିକି ମୋର ନଲେଜ ଅଛି ଯାହା ଦେବା ପାଇଁ, ତା ଛୁଆମାନଙ୍କୁ ଟିକେ ଭଲରେ ତାକୁ ମଣିଷ କରିବାକୁ ଶିକ୍ଷା ଦେଇପାରିବି, ମୁଁ ସେତିକି ଚେଷ୍ଟା କରିପାରିବି। ତ ଦେଖିକି ବହୁତ ଖୁସି ଲାଗିଲା। ଛୋଟ ଛୋଟ ଛୁଆ ଅଛନ୍ତି, ଆଗକୁ ମିଶିଲା ପରେ ଜାଣିପାରିବି ଛୁଆମାନଙ୍କୁ କେମିତି ଚିହ୍ନିଲା ପରେ ଜାଣିଲା ପରେ ଚେଷ୍ଟା କରିବି ମୋ ସବୁ ଇଏ ଦେବା ପାଇଁ। ତ ଏତିକି କହିବି ଆଉ ଧନ୍ୟବାଦ ସାର୍। ଆଜ୍ଞା ଧନ୍ୟବାଦ। କାରଣ ଯେପର୍ଯ୍ୟନ୍ତ ଆମେ ପିଲାକୁ ଚିହ୍ନିବା ନାହିଁ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିମ୍ବା ତାଙ୍କର କଲ୍ଚର, କାରଣ ସେଇ ଅନୁଯାୟୀ ତାଙ୍କର ଆଞ୍ଚଳିକ ଭିନ୍ନତା, ଡାଇଭର୍ସିଟି, ଡିସ୍ପାରିଟି ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ତା ସହିତ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, କଲ୍ଚରାଲ ବ୍ୟାକଗ୍ରାଉଣ୍ଡ, ଏଠି ଆମର ଜଙ୍ଗ ପିଲା ଅଛନ୍ତି, ମୁଣ୍ଡା ପିଲା ଅଛନ୍ତି, ତାଙ୍କ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ହେଲା ଅତି ନିଆରା, ଅତି ଇଏ, କିନ୍ତୁ ଏମାନେ ସବୁ ନିରୀହ କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ନିରୀହ ପିଲା। କିନ୍ତୁ ତାଙ୍କୁ ବୁଝିବାର ଅଛି। ଦୁର୍ଗା ପୂଜା ହଲିଡେ ସରୁଛି ଆମର 18 ତାରିଖ ସ୍କୁଲ ଖୋଲିବ ବୋଲେ ହେଲା।